ଆଜି ଆମେ ରାନ୍ଧିବା ଆଳୁ ବାଇଗଣ ବଡ଼ି କଞ୍ଚା ଆମ୍ବ ତରକାରୀ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା ମୁଁ କ'ଣ ବାଇଗଣରେ କଞ୍ଚା ଆମ୍ବ ପକାଇକି ରାନ୍ଧିଛି। ମୁଁ ବି ଠିକ୍ ସେମିତି ଶୁଣିକି ଆଶ୍ଚର୍ଯ୍ୟ ହେଉଥିଲି। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ବୋଉ ସେମିତି କଞ୍ଚା ଆମ୍ବ ପକାଇକି ଆଳୁ ବାଇଗଣ ତରକାରୀ କରୁଥିଲେ। ମୁଁ କହିଲି କ'ଣ କଞ୍ଚା ଆମ୍ବ ପକାଇକି ରାନ୍ଧିଛ? ବୋଉ କହିଲେ ତୁ ଖାଇନାଉ, ଆଉ ଥରେ ଖାଇଲେ ତୋ ପାଟିରୁ ଛାଡ଼ିବନି, ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ କହିଲି ହଉ ଠିକ୍ ଅଛି। ବୋଉ ରାନ୍ଧି ସାରିଲା ପରେ ମୁଁ ଆଣିକି ଖାଇଲି। ସତରେ ବହୁତ ଟେଷ୍ଟି ଥିଲା, ପାଟିରୁ ଛାଡ଼ିବନି। ଥାଳିଏ ଜାଗାରେ 2 ଥାଳି ଭାତ ଖାଇବି। ମୁଁ କହିଲି ବୋଉ କେମିତି ରାନ୍ଧିଲ? ବୋଉ କହିଲେ ପ୍ରଥମେ ସବୁ ପରିବା କାଟି ନେବୁ, ତାପରେ ବଡ଼ିକି ତେଲରେ ଭାଜି ଦେବୁ, ଆମ୍ବକୁ ବି ତେଲରେ ଭାଜି ଦେବୁ, ତାପରେ ଆଳୁ ସାରୁକୁ ତେଲରେ ସନ୍ତୁଳି ଦେଇ ପାଣି ଦେଇଦେବୁ। ସିଝିଗଲା ପରେ ସେଥିରେ ବାଇଗଣ ବଡ଼ି ପକାଇ ଦେବୁ। ସେ ଟିକେ ସିଝିଗଲା ପରେ ସେଥିରେ କଞ୍ଚା ଆମ୍ବ ଦେଇଦେବୁ। ତାପରେ ଗୋଟେ ପାତ୍ରକୁ କାଢ଼ି ନେଇକି ପିଆଜ ରସୁଣ ଫୁଟଣ ଶୁଖିଲା ଲଙ୍କାର ବଢ଼ିଆ ଛୁଙ୍କଟେ ଦେଇଦେବୁ। ତାପରେ ଆମ ଘରେ ତିଆରି ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବୁ। ସତରେ ଦେଖିବୁ ବଢ଼ିଆ